ମୁଁ ବହୁତ ଖୁସି ଅଛି। ମୁଁ ଆର ଶ୍ରେୟ ମୋ ବାପା ମାଆଙ୍କୁ, ମୋ ପରିବାର ପରିବାରର ସମସ୍ତ ସଦସ୍ୟଙ୍କୁ ଓ ମୋର ସବୁ ଗୁରୁଜୀ ଗୁରୁମା ମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଶିଶୁ ମନ୍ଦିରରେ ପଢ଼ିଛି, ପନ୍ଦବାଲ ଶିଶୁ ମନ୍ଦିରରେ। ତାପରେ ମୁଁ ବନହରପାଲି ଶିଶୁ ମନ୍ଦିରରେ ମୋର 8, 9, 10 କରିଛି। ତ ମୁଁ ସବୁ ଗୁରୁଜୀ ଗୁରୁମା ମାନଙ୍କୁ ଆଉ ମୋର ପ୍ରଫେସର ମାନଙ୍କୁ ଟିଚର ମାନଙ୍କୁ ସମସ୍ତଙ୍କୁ ଆର ଶ୍ରେୟ ଦେବାକୁ ଚାହିଁବି। ଆଉ ମୁଁ ଆଗାମୀ ଦିନରେ ଜବ୍ ପାଇଲା ପରେ କେମିତି ଗରିବ ଲୋକମାନଙ୍କର ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ସେମାନଙ୍କ ପାଖରେ କେମିତି ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଗୁଡ଼ାକ ତାଙ୍କର ଉପଲବ୍ଧି ସେମାନେ ପାଇପାରିବେ, ତା ପାଇଁ କାମ କରିବି। ଆଉ ମୋତେ ଯେଉଁ ବି ପୋଷ୍ଟ ଦିଆଯାଉ, ଯେକୌଣସି ବି ଜିଲ୍ଲାରେ ଯାହା ବି ଦିଆଯାଉ, ମୁଁ ତା କେମିତି ଅଧିକରୁ ଅଧିକ ମୋର ନିଜର ଡେଡିକେସନ୍ ସହିତ କାମ କରି ଲୋକମାନଙ୍କର ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଆଗାମୀ ଦିନରେ ମୁଁ IAS ପରୀକ୍ଷା ପାଇଁ ବି ଆପ୍ଲାଏ କରିବି ଆଉ ଚେଷ୍ଟା କରିବି। ମେଟ୍ରିକ ପରେ ତ ପ୍ଲସ୍ ଟୁ କରିଥିଲି ମୁଁ ନୀଳକଣ୍ଠ ନଗର ଶିଶୁ ମନ୍ଦିର ବରହମପୁରରେ। ତାପରେ ମୁଁ ଏଗ୍ରିକଲଚରରେ କରିଛି, ICAR ଥ୍ରୁରୁ ରାୟପୁରରେ IGKV ରାୟପୁରରେ କରିଛି। ତାପରେ ମୁଁ PG କରିଛି ବାୟୋଟେକ୍ନୋଲୋଜିରେ OUET ଭୁବନେଶ୍ୱରରୁ। ମୋର PG ଏଇ 2021 କମ୍ପ୍ଲିଟ୍ ହେଲା। ତା ପରଠୁ ମୁଁ ତା ଆଗରୁ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି PG ସରିବା ଆଗରୁ ପ୍ରିପାରେସନ୍। ତ ତାପରେ ମୁଁ ଏବେ ଦିନଠୁ ଦିନକୁ 5-6 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଆଜି ସପ୍ତାହର ମୋ ପରିଶ୍ରମର ଫଳ ପାଇଥିବାରୁ ମୁଁ ଆଜି ବହୁତ ଖୁସି ଅଛି। ଆଗାମୀ ଦିନରେ ଦେଖନ୍ତୁ ଯେଭଳି ସରକାରଙ୍କ ଯୋଜନା ସବୁ ରହିଛି, ସରକାର ଯୋଜନା ଯେମିତି ବାଟମାରଣ ହେବ, ଲୋକମାନଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ଆପଣ କ'ଣ କିଛି ସ୍ଥିର କରିଛନ୍ତି, କେଉଁ ଭାବରେ ଆପଣ କାମ କରିବେ ବୋଲି? ମୁଁ ଭାବିଛି ଲୋକମାନେ ଯେତେ ଜାଣିପାରିବେ କ'ଣ କ'ଣ ସ୍କିମ୍ ଅଛି, ଯେତେ ସେମାନେ ଜାଗରୁକତା ଆସିବ, ଆୱାରନେସ୍ ଆସିବ, ସେମାନେ ସେତେ ତା'ର ଉପଲବ୍ଧି ନେଇପାରିବେ, ତାକୁ ଉପଭୋଗ କରିପାରିବେ। ତ ସେଇ ହିସାବରେ ତାଙ୍କ ବାରେ ଆୱାରନେସ୍ କରିବାର ଅଛି। ଆଉ ଯେତେବେଳେ ଆମର ଆଡ଼ମିନିଷ୍ଟ୍ରେଟିଭ ପାଇଁ କିଛି କାମ ଆସିବ, ଆମକୁ ଯଥାଶୀଘ୍ର ସେ କାମକୁ ସାଙ୍କ୍ସନ୍ କରାଇ ତାକୁ ଆପ୍ରୁଭ୍ କରାଇ ପାରିଲେ ସେମାନେ ଅଧିକରୁ ଅଧିକ ଜଲ୍ଦି ସେସବୁ କାମ ପାଇପାରିବେ। ଆଚ୍ଛା, ଯେଉଁମାନେ OAS କିମ୍ବା IAS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ କହିବେ, କେମିତି ମେହନତ କରିବା କଥା, କ'ଣ କହିବା କଥା? ମୁଁ କହିବି ନିଜ ଉପରେ ଭରସା ରଖ, କଠିନ ପରିଶ୍ରମ କର, ଆଉ ହାର୍ଡ଼ୱାର୍କ କର, ତା ସହିତ ସ୍ମାର୍ଟୱାର୍କ ବି କର। କୋଶ୍ଚିନ୍ ଦେଖ କେମିତି ପଡ଼ୁଛି, ଏଇଟା କିଛି ମାନେ କିଛି ମିରାକିଲ୍ ନୁହେଁ କରିବା। ନିଜେ ପରିଶ୍ରମ କଲେ ତୁମେ କୌଣସି ବି ବ୍ୟାକ୍ଗ୍ରାଉଣ୍ଡରୁ ହୁଅ, କିଛି ବି ତୁମର ଥାଉ, ଏମିତି ନୁହେଁ କି ତୁମେ ପୁରା ଫାର୍ଷ୍ଟ କ୍ଲାସ୍ ଛୁଆ ହେଇଥିଲେ କରିପାରିବ, କେହି ବି କରିପାରିବ। ଖାଲି ନିଜର ଡେଡିକେସନ୍ ଆଉ ହାର୍ଡ଼ୱାର୍କ କାମ କରିବ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।